ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଆଣ୍ଠୁଗଣ୍ଠି ବାତ ବା ଆଣ୍ଠୁ ପେନ୍ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ଉପରେ। I am Doctor Sandeep Kumar Martha, physiotherapist, specialization in orthopedics. ତ ଆଣ୍ଠୁଗଣ୍ଠି ବାତ ବା ଅଷ୍ଟିଓ ଆର୍ଥ୍ରାଇଟିସ୍ ଗୋଟିଏ ବୟସଜନିତ ରୋଗ। ପ୍ରାୟତଃ ବୟସ 40-45 କ୍ରସ୍ କରିବା ପରେ ସମସ୍ତଙ୍କ ଦେହରେ ଏହି ରୋଗ ଦେଖାଯାଉଛି। କିଛି ଜଣଙ୍କ କେସେସରେ 40-45 ବର୍ଷ ପୂର୍ବରୁ ବି ଏ ରୋଗ ଦେଖାଯାଉଛି। ଶରୀରର ଓଜନ ଇଏ ଗୋଟେ ଫ୍ୟାକ୍ଟର କହିବା ଆମେ। ବହୁତ ଜଣଙ୍କ କେସେସରେ ପତଳା ହେଇଥିଲେ ବି, ଶରୀରର ଓଜନ ଅଧିକ ନ ହେଇଥିଲେ ବି ଆଣ୍ଠୁ ଗଣ୍ଠି ବାତ ବାହାରୁଛି। ତେଣୁ ଆମେ ଓଜନକୁ ଏତେ ବଡ଼ ବି ଫ୍ୟାକ୍ଟର ଆମେ କହିପାରିବାନି। ୟା ଛଡ଼ା ଯଦି ପୂର୍ବରୁ କେବେ ଆମର ହିଷ୍ଟ୍ରି ଅଛି ଲିଗାମେଣ୍ଟ ଇଞ୍ଜୁରି ବା ଆଣ୍ଠୁ କିଛି ସର୍ଜରୀ ହେବାର, ତା ପାଇଁ ବି ଜଲ୍ଦି ବାହାରି ଯିବାର ଚାନ୍ସେସ୍ ଅଛି ଅଷ୍ଟିଓ ଆର୍ଥ୍ରାଇଟିସ୍ ବା ବାତ ରୋଗର। ତେଣୁ ଏବେ ଆମେ ଜାଣିବା ଏ ରୋଗ କେମିତି ଷ୍ଟାର୍ଟ ହେଉଛି। ବୟସ ବଢ଼ି ବଢ଼ି ଚାଲିବା ଦ୍ୱାରା ମସଲ୍ସ ମାନଙ୍କର ବା ମାଂସପେଶୀ ମାନଙ୍କର ଇଲାଷ୍ଟିସିଟି କମିଯାଏ। ଅଳ୍ପ କାମ କରିବା ଦ୍ୱାରା, ଅଳ୍ପ କାମ କରିବା ପରେ ଏମାନେ ଥକି ଯାଆନ୍ତି, ଯେଉଁଟାକି କମ୍ ବୟସରେ ହେଇନଥାଏ। ତ ଏଇ ଥକି ଯିବା ପରେ, ମସଲ୍ସ ମାନେ ଥକି ଯିବା ପରେ ଆମେ ଯଦି ତା ଉପରେ ମାଡ଼ି ବସିକି କାମ କରିଦେଉଛେ, ତାହେଲେ ମସଲ୍ସ ମାନେ ଟାଇଟ୍ ହେବା ଷ୍ଟାର୍ଟ ହେଇଯାଆନ୍ତି। ସେମାନଙ୍କର ଇଲାଷ୍ଟିସିଟି କମେ, ଷ୍ଟିଫନେସ୍ ବଢ଼ିବ ମସଲ୍ର। ୟା ଦ୍ୱାରା ଗ୍ରାଜୁଆଲି ବା ଧୀରେ ଧୀରେ ମସଲ୍ ୱିକ୍ ହେଇ ହେଇ ଚାଲିବ, କାରଣ ଷ୍ଟିଫନେସ୍ ବା ଟାଇଟନେସ୍ ବଢ଼ିବା ଦ୍ୱାରା ମସଲ୍ସ ଠିକ୍ ସେ ଏକ୍ସପାଣ୍ଡ ବା ଇଲାଷ୍ଟିକ୍ ହେଇପାରିବ ନାହିଁ, ତାର କାମକୁ ସେ ଠିକ୍ ସେ କରିପାରିବ ନାହିଁ। ୟା ପରେ ଯଦି ଆମେ ତା ଉପରେ ଅଧିକ ପ୍ରେସର ଦେଇକି ଛିଡ଼ା ହେବା, ଅଧିକ ଚଲାବୁଲା କରିବା କିମ୍ବା ସିଡ଼ି ଉଠାପଡ଼ା କରିବା କିମ୍ବା ତଳେ ଅଧିକ ସମୟ ବସିଯିବା ଆଣ୍ଠୁ ମାଡ଼ିକି, ଯଦି ଏମିତି ଜିନିଷ ହେଉଛି, ତାହେଲେ ମସଲରେ କିଛିଟା କ୍ରାକ୍ ଆସେ, ଯାହାକୁ ଆମେ ମସଲ ଷ୍ଟ୍ରେନ୍ କହୁଛେ। ତେଣୁ ଏସବୁ ଜିନିଷ ହେବା ଦ୍ୱାରା ଧୀରେ ଧୀରେ ଆଣ୍ଠୁରେ ଦରଜ ହେବା ଷ୍ଟାର୍ଟ ହୁଏ। ଧୀରେ ଧୀରେ ଏଇ ଦରଜ, ଆମେ ଯଦି କୌଣସି ଟ୍ରିଟମେଣ୍ଟ ଆର ନ କରୁଛେ, ତାହେଲେ ଏଇ ଦରଜ ବିନ୍ଧାକୁ ଯାଏ ଆଉ ଏଇ ସିଭିୟର ବିନ୍ଧା ଧୀରେ ଧୀରେ ଆହୁରି ଖରାପ ହେବାକୁ ଲାଗେ। ତେଣୁ ଆସିବା ଏହାର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଉପରକୁ। ତ ଏହାର ଟ୍ରିଟମେଣ୍ଟ କେମିତି କରିବା ନା, ପ୍ରଥମରୁ ଯେତେବେଳେ ଆଣ୍ଠୁ ପେନ୍ ଷ୍ଟାର୍ଟ ହୁଏ, କେବେ ବି ଆଗ ହାଡ଼ ବା ଆଣ୍ଠୁର ହାଡ଼ ଯେଉଁ ଆମର ରହୁଛି, ଉପର ଆଉ ତଳ ହାଡ଼ କିମ୍ବା ଚକି ହାଡ଼, ଏମାନେ ଖରାପ ହେଇନଥାନ୍ତି। ପ୍ରଥମେ ମସଲ୍ସ ମାନଙ୍କ ଉପରେ ବା ମାଂସପେଶୀ ମାନଙ୍କ ଉପରେ ଖରାପ ଇଫେକ୍ଟ ପଡ଼ିବା ଷ୍ଟାର୍ଟ ହୁଏ ଆମର ଦୈନନ୍ଦିନ ଆକ୍ଟିଭିଟି ପାଇଁ, ଆମର ଦୈନନ୍ଦିନ କାର୍ଯ୍ୟପ୍ରଣାଳୀ ପାଇଁ, ବୟସ ପାଇଁକି। ୟା ଦ୍ୱାରା ୟାକୁ ଆମେ କେମିତି ଜାଣିବା ନା, ପ୍ରଥମରୁ ଆଣ୍ଠୁ ଦରଜ ହେବା ଷ୍ଟାର୍ଟ ହେବ। ଆଣ୍ଠୁ ବିନ୍ଧା ହେବା ପୂର୍ବରୁ, ଖରାପକୁ ଯିବା ପୂର୍ବରୁ ପ୍ରଥମେ ଦରଜ ହେବା ଷ୍ଟାର୍ଟ ହେବ। ଏଇ ଦରଜ ହେବା ଷ୍ଟାର୍ଟ ହେଉଛି ମାନେ ଆମେ ଜାଣିନେଲେ କି ବୟସଜନିତ ଆଣ୍ଠୁ ସମସ୍ୟା ବାହାରିବା ଆରମ୍ଭ ହେଲା। ତେଣୁ ଆମେ ଏହାର ପ୍ରିଭେନ୍ସନ୍ କେମିତି କରିବା ନା, ଯଦି ବୟସ 40 କ୍ରସ୍ କରୁଛି, ଆମର ଲଙ୍ଗ୍ ଟାଇମ୍ ଛିଡ଼ା ହେବା କାମ ରହୁଛି, ଗୃହିଣୀମାନେ ହେଇଗଲେ କିମ୍ବା ଲଙ୍ଗ୍ ଟାଇମ୍ ଯେଉଁମାନେ ଆମର ମେଲ୍ସ ମାନେ ରହିଲେ, ଯେଉଁମାନଙ୍କର ଲଙ୍ଗ୍ ଟାଇମ୍ ଛିଡ଼ା ହେବା କିମ୍ବା ଚାଲିବା ଆକ୍ଟିଭିଟି ରହୁଛି କିମ୍ବା ଆଣ୍ଠୁ ଭାଙ୍ଗିକି ବସିବା ଆକ୍ଟିଭିଟି ରହୁଛି, ଆମେ ଜାଣିନେବା ଦରକାର ଆଗକୁ ଏଇ ରୋଗ ଷ୍ଟାର୍ଟ ହେଇଯିବାର ଚାନ୍ସେସ୍ ଆସିଗଲାଣି। ତେଣୁ ଆମେ ପ୍ରଥମେ ପାଖ କୌଣସି ଫିଜିଓଥେରାପିଷ୍ଟଙ୍କ ପାଖକୁ, ଯିଏ ବେଟର ଏକ୍ସପିରିଏନ୍ସଡ ଅଛନ୍ତି, ତାଙ୍କ ପାଖକୁ ଆମେ ଭିଜିଟ୍ କରିବା। ତାଙ୍କୁ ଆମର ସମସ୍ୟା ବିଷୟରେ ଜଣେଇବା। ସିଏ ଆମକୁ କିଛିଟା ଏକ୍ସରସାଇଜ ଶିଖେଇ ଦେବେ। ଯେତେବେଳେ ପେନ୍ ନ ବାହାରିଛି, ଆମକୁ ଏତିକି କରିବାକୁ ପଡ଼ିବ। ସିଏ ଆମକୁ କିଛିଟା ଏକ୍ସରସାଇଜ ଶିଖେଇ ଦେଲେ ଆମେ ତାକୁ ଘରେ ମେଣ୍ଟେନ୍ କରିବା। ଗୋଟେରୁ ଦୁଇଟା, ତିନିଟା ଏକ୍ସରସାଇଜ, ମ୍ୟାକ୍ସିମମ୍ ଆମକୁ 5ରୁ 10 ମିନିଟ୍ ଲାଗିବ, କାରଣ ଆମେ ଆମର ଜବ୍ ଛାଡ଼ି ପାରିବାନି। କିଏ ଗୃହିଣୀ ଅଛନ୍ତି, କିଏ ହାଉସ୍ ୱାଇଫ୍ ଅଛନ୍ତି, କିଏ ଜବ୍ କରୁଛନ୍ତି ଲଙ୍ଗ୍ ଟାଇମ୍ ସିଟିଂର, କିଏ ଜବ୍ କରୁଛନ୍ତି ଲଙ୍ଗ୍ ଟାଇମ୍ ଷ୍ଟାଣ୍ଡିଂର, କିଏ କାହାଙ୍କର ଜବ୍ ରହୁଛି ଅଧିକ ଏପଟ ସେପଟ ହେବା, ଚାଲିବା, ସିଡ଼ି ଉଠାପଡ଼ା କରିବା। ତେଣୁ ଜବ୍କୁ ତ ଆମେ ଛାଡ଼ି ପାରିବାନି। ତେଣୁ ପୂର୍ବରୁ, ଆଣ୍ଠୁ ପେନ୍ ବାହାରିବା ପୂର୍ବରୁ ଯଦି ଆମେ ଗୋଟେରୁ ଦୁଇଟା, ତିନିଟା ଏକ୍ସରସାଇଜ ଆମେ ମେଣ୍ଟେନ୍ କରୁଛେ, ତେଣୁ ଆଣ୍ଠୁ ପେନ୍କୁ ଆମେ ପରେ ବାହାର କରିବାକୁ ଆଉ ଦେବାନି। ଯଦି ଏଇ କଣ୍ଡିସନକୁ, ଷ୍ଟେଜକୁ ଆମେ କରିପାରିନେ, ଆଣ୍ଠୁ ପେନ୍ ବାହାରି ସାରିଛି ବା ସେକେଣ୍ଡ ଷ୍ଟେଜକୁ ଆସି ସାରିଛି, ଏଠି ଆମେ କ'ଣ କରିବା? ଆଣ୍ଠୁରେ ଟିକେ ବିନ୍ଧା ହେବା ଷ୍ଟାର୍ଟ ହେଲାଣି, ଆମେ ଚଲାବୁଲା ଅଧିକ କରିଦେବା କିମ୍ବା ଛିଡ଼ା ଟିକେ ହେଇଗଲା ପରେ ଆଣ୍ଠୁ ପେନ୍ ହେବା ଷ୍ଟାର୍ଟ ହେଇଯାଉଛି, ରେଷ୍ଟ ନେଲେ ପେନ୍ କମିଯାଉଛି, ଇଏ ସେକେଣ୍ଡ ଷ୍ଟେଜ୍ ଆସିଲା। ଏଠି ଆମେ କ'ଣ କରିବା ନା, ଫିଜିଓଥେରାପିଷ୍ଟଙ୍କ ପାଖକୁ ଆମେ ଭିଜିଟ୍ କରିବା। ସେଠି କିଛି ଦିନର ଫିଜିଓଥେରାପି ଟ୍ରିଟମେଣ୍ଟ ନେବା, କାରଣ ଏଥିରେ ଏଇ କଣ୍ଡିସନକୁ ଯେତେବେଳେ ଆରାଇଜ୍ ହେଉଛି, ମସଲ୍ ଷ୍ଟିଫନେସ୍ ପାଇଁ, ମସଲ୍ ଷ୍ଟ୍ରେନ୍ ପାଇଁକି ପ୍ରଥମରୁ ପେନ୍ ହୁଏ। କେବେ ବି ପ୍ରଥମରୁ ଜଏଣ୍ଟ ଆଫେକ୍ଟେଡ୍ ହୁଏ ନାହିଁ। ତେଣୁ କୌଣସି ଏଥିରେ ଏକ୍ସରେ କରିବାର କୌଣସି ଏତେ ନିଡ୍ ନଥାଏ, ଦରକାର ନଥାଏ। ପ୍ରଥମରୁ ଆମେ ଫିଜିଓଥେରାପିଷ୍ଟଙ୍କ ପାଖକୁ ଯିବା, ଟ୍ରିଟମେଣ୍ଟ କରିବା। ଏକ୍ସରସାଇଜ ନୁହେଁ, ଫିଜିଓଥେରାପିର ପ୍ରପର ଟ୍ରିଟମେଣ୍ଟ ରହିଛି। ମାନୁଆଲ ଟ୍ରିଟମେଣ୍ଟ ଫିଜିଓଥେରାପିଷ୍ଟ ନିଜେ କରିବେ। ଡକ୍ଟର ନିଜେ ହାତରେ ସେଇ ମସଲ୍ସକୁ, ସେଇ ଜଏଣ୍ଟକୁ ଢିଲା କରାଇବେ ଆଉ ତାପରେ କରେଣ୍ଟ ବା ଆମର ଇଲେକ୍ଟ୍ରିକାଲ ମୋଡାଲିଟିଜ୍, ଯେମିତି ଅଲ୍ଟ୍ରାସାଉଣ୍ଡ ରହୁଛି, ଆଇଏଫ୍ଟି ରହୁଛି, ୟାକୁ ଆମେ ୟୁଜ୍ କରିବା ପେନ୍ କମାଇବା ପାଇଁକି। ତାପରେ ଘରେ ଆସିକି ହଟ୍ ପ୍ୟାକ୍ କିମ୍ବା କୋଲ୍ଡ ପ୍ୟାକ୍ ଦେବା ଫିଜିଓଥେରାପିଷ୍ଟଙ୍କ କହିବା ଅନୁସାରେ। ତାପରେ ପେନ୍ ଯେତେବେଳେ ଭଲ ହେଇଯିବ, ତାପରେ ଆମେ ଘରେ ପୁଣି ଆମେ ନର୍ମାଲକୁ ଫେରିଗଲେ। ଏଥର ଏକ୍ସରସାଇଜକୁ ଆମେ ମେଣ୍ଟେନ୍ କରିକି ରହିବା, ଯେମିତି ଏ ପେନ୍ ଆଉ ଥରେ ଆରାଇଜ୍ ନ ହଉ। ଦେନ୍ ଆସିବା ଥାର୍ଡ ଷ୍ଟେଜକୁ। ଥାର୍ଡ ଷ୍ଟେଜରେ ସିଭିୟର ବିନ୍ଧା ହେବା ଷ୍ଟାର୍ଟ ହେଇଯାଏ। ଯଦି ଫାଷ୍ଟ ଦୁଇଟା ଷ୍ଟେଜରେ ଆପଣମାନେ ଟ୍ରିଟମେଣ୍ଟ କରେଇ ନାହାନ୍ତି, ଥାର୍ଡ ଷ୍ଟେଜକୁ ଆପଣ ପଳେଇ ଆସିଲେଣି, ସିଭିୟର ବିନ୍ଧା ହେଉଛି, ରାତିରେ ଶୋଇବା ପରେ ବିନ୍ଧା ହେଇଯାଉଛି, ଅଳ୍ପ ସମୟ ଛିଡ଼ା ହେବା ପରେ ସିଭିୟର ବିନ୍ଧା ହେଉଛି, ତଳେ ବସି ପାରୁନାହାନ୍ତି, ଆଣ୍ଠୁ ବିନ୍ଧା ହେଉଛି, ବସିଲେ ଉଠି ପାରୁନାହାନ୍ତି, ଭରା ନେଇକି ଉଠିବା ଷ୍ଟାର୍ଟ ହେଉଛି, ଭରା ନେଇକି ଉଠିବାକୁ ଦରକାର ପଡ଼ୁଛି, ସିଢ଼ି ଚଢ଼ିଲା ବେଳକୁ ଆପଣ ଠିକ୍ ସେ ସିଢ଼ି ଚଢ଼ି ପାରୁନାହାନ୍ତି, ଛୋଟେଇ ଛୋଟେଇ ଚଢ଼ିବା ଦରକାର ହେଉଛି, ଚାଲିଲା ବେଳେ ବି ଛୋଟେଇବା ଟିକେ ଟିକେ ରହୁଛି। ତେଣୁ ଏସବୁ ସମସ୍ୟା ଆସିଲେ ଜାଣିଯିବେ ଆଣ୍ଠୁ ଏଥର ଗୋଟେ ଟିକେ ଖରାପ ହେବା ଷ୍ଟାର୍ଟ ହେଲାଣି। ଏଥିରେ କ'ଣ ଆମେ କରିବା? ଆଇଦର ଆମେ ସିଧା ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇପାରିବା, ତାଙ୍କ କନସଲଟାନ୍ସି ଅନୁସାରେ ଆମେ ଏକ୍ସରେ ଯଦି ଦରକାର ଏକ୍ସରେ କରାଇବା, ତାପରେ ଆମେ ଫିଜିଓଥେରାପି ଷ୍ଟାର୍ଟ କରିପାରିବା। ଯଦି ଏଥିରେ ନିଡ୍ ହେଉଛି ତ ଆମେ ଅର୍ଥୋପେଡିସିଆନଙ୍କ ପାଖକୁ ଭିଜିଟ୍ କରିବା, ତାଙ୍କ କନସଲଟାନ୍ସିରେ ମେଡିକେସନ ବା ମେଡିସିନ ଆମେ କଣ୍ଟିନ୍ୟୁ କରିବା ଏଇ ସିଭିୟର ବିନ୍ଧାକୁ କମେଇବା ପାଇଁକି। କିନ୍ତୁ ଭିତରୁ ବା ରୁଟ୍ରୁ କ୍ଲିଅର କରିବା ପାଇଁକି ଆମେ ଫିଜିଓଥେରାପିକୁ କଣ୍ଟିନ୍ୟୁ କରିବା। କିଛି ଦିନ କଣ୍ଟିନ୍ୟୁ କରିବା ପରେ ଭିତରେ ଯେଉଁ ମୂଳରୁ ଯେଉଁ ରୋଗଟା ହେଇଛି, ସେଇ ରୋଗଟା କ୍ଲିଅର ହେଇଯିବ। ତା ଦ୍ୱାରା ଆମକୁ ଆଉ ପେନ୍ କିଲର ବା ମେଡ଼ିସିନ ଆଉ ଖାଇବା ଦରକାର ପଡ଼ିବ ନାହିଁ। କାରଣ ଅଧିକ ଦିନ ପର୍ଯ୍ୟନ୍ତ ଏସବୁ ମେଡ଼ିସିନ ଖାଇଲେ ଆମର ଭିତରର ବହୁତ ସମସ୍ୟା ବା ସାଇଡ୍ ଇଫେକ୍ଟରେ ବହୁତ ସମସ୍ୟା ଏହାର ତିଆରି ହେଇପାରେ। ତେଣୁ ଏହିସବୁ ଜିନିଷକୁ ଆମେ ଟିକେ ଆଭଏଡ଼ କରିବା ମେଡ଼ିସିନକୁ। ଫିଜିଓଥେରାପି କରିକି ଯେତିକି ଦରକାର ଅଳ୍ପ ମେଡ଼ିସିନ ଖାଇବା, ଫିଜିଓଥେରାପି ଦ୍ୱାରା ମୂଳରୁ ଭିତରୁ କ୍ଲିଅର କରିବା, ଦେନ୍ ମେଡ଼ିସିନକୁ ଛାଡ଼ିଦେବା। ଇଏ ଗଲା ଥାର୍ଡ ଷ୍ଟେଜ୍। ଆମର ଅଷ୍ଟିଓଆର୍ଥ୍ରାଇଟିସ୍ ବା ବାତ ରୋଗରେ ଚାରିଟା ଷ୍ଟେଜ୍ ରହୁଛି: grade 1, grade 2, grade 3, grade 4। ଯେଉଁଥିରେ 25% ଖରାପ ହେଉଛି ଆଣ୍ଠୁ, 50% ଆଣ୍ଠୁ ଖରାପ ହେଉଛି, 75% ଖରାପ ହେଉଛି, 100% ଖରାପ ହେଉଛି ବା 100% ଖରାପ ହେଉଛି। ଏଇ 75% ଖରାପ ହେବା ପର୍ଯ୍ୟନ୍ତ ଫିଜିଓଥେରାପି ଆପଣଙ୍କୁ ବହୁତ ଲାଭ ଦେଇପାରିବ, ଆପଣଙ୍କ ପେନ୍କୁ ପୁରା କମେଇ ଦେଇପାରିବ। ତା ଛଡ଼ା ଆମେ ଯଦି ଦରକାର ମେଡ଼ିସିନ ଖାଇବା କିଛି ଦିନ ପାଇଁକି, କିନ୍ତୁ ଭିତରୁ ଆମେ ଫିଜିଓଥେରାପି ଦ୍ୱାରା କ୍ଲିଅର କରିବା। କିଛିଟା ଏକ୍ସରସାଇଜ ଘରେ ମେଣ୍ଟେନ୍ କରିକି ରହିବା, କାରଣ ଆମେ ତ ଜବ୍କୁ ଛାଡ଼ି ପାରିବାନି। ଜବ୍ ସହିତ ଆମକୁ ଏକ୍ସରସାଇଜ ମେଣ୍ଟେନ୍ କରିକି ରହିଲେ ପେନ୍ ଆମର ବାହାରିବନି। ଯଦି ଆମେ 75%ରୁ ଆମର ଅଧିକ ବଢ଼ିଗଲାଣି ଆଣ୍ଠୁ ପେନ୍, ଭିତରେ ଆଣ୍ଠୁ ଏକ୍ସରେ ଆମେ କରିକି ଦେଖୁଛେ ଯେ ଆଣ୍ଠୁର ହାଡ଼ ଭିତରେ ସ୍ପେସ୍ କମିଗଲାଣି, ଆଣ୍ଠୁ ହାଡ଼ ଘଷି ହେବା ଷ୍ଟାର୍ଟ ହେଲାଣି, ତାହେଲେ ଆମ ପାଖରେ ଆଉ ବାଟ କୌଣସି ନାହିଁ। ଫିଜିଓଥେରାପି ଦ୍ୱାରା ଏ ସଲ୍ଭ ହେବ ନାହିଁ, ଆମକୁ ସର୍ଜରୀ କରିବାକୁ ପଡ଼ିବ। ସର୍ଜରୀ ଦ୍ୱାରା କ'ଣ କରାଯାଏ? ଆଣ୍ଠୁର ଉପର ହାଡ଼ ଓ ତଳ ହାଡ଼କୁ କାଟିକି ସେ ଜାଗାରେ ଆମର ଷ୍ଟିଲ୍ ଲଗେଇ ଦିଆଯାଏ। ତାକୁ ଟୋଟାଲ ନି ରିପ୍ଲେସମେଣ୍ଟ ବୋଲି କୁହାଯାଏ ବା ଟିକେଆର୍ ବୋଲି କୁହାଯାଏ। ପ୍ରାୟତଃ ଦୈନନ୍ଦିନ ଆଜିକାଲିକା ଯଦି ଆମେ ଭ୍ୟାଲୁଏସନ୍ ଦେଖିବା, ପ୍ରାୟତଃ ଗୋଟେ ସର୍ଜରୀ, ଗୋଟିଏ ଆଣ୍ଠୁର ସର୍ଜରୀକୁ 2 ଲକ୍ଷରୁ 2.5 ଲକ୍ଷ ଟଙ୍କା ଆପଣଙ୍କୁ ଖର୍ଚ୍ଚ ଲାଗିଯିବ ହସ୍ପିଟାଲରେ। ତାପରେ ସର୍ଜରୀ ପରେ ଆପଣଙ୍କୁ ପ୍ରଥମ ଦିନରୁ ଆଣ୍ଠୁରେ ଲୋଡ୍ ଦେଇକି ଚାଲିବା ଷ୍ଟାର୍ଟ କରେଇ ଦିଆଯାଏ। ତା ଦ୍ୱାରା କ'ଣ କ'ଣ ହେବ ନା ଆଣ୍ଠୁରେ ସର୍ଜରୀ ଆମର ବେଟର ହେଇଗଲା। ୟା ପରେ, ସର୍ଜରୀ ପରେ ଆମର ମୂଳ ଜିନିଷ ରହିଲା ବା ଡକ୍ଟର ଆମକୁ ବି ସେଠୁ କହିକି ଛାଡ଼ିବେ ରିହାବିଲିଟେସନ୍ ବା ଫିଜିଓଥେରାପି। ଫିଜିଓଥେରାପି ଦ୍ୱାରା କ'ଣ କରାଯିବ ନା ସର୍ଜରୀ ପରେ ଆମର ଆଣ୍ଠୁ ଫୁଲା ରହିଥିବ, ଆଣ୍ଠୁ ସିଧା ହେଇକି ରହିଯିବ, ବଙ୍କା ହେଇପାରିବ ନାହିଁ ଆଣ୍ଠୁ। ଯଦି ଆମେ ଏଇ ସମୟରେ ଫିଜିଓଥେରାପି ନ କରିବା, ତାହେଲେ ଆଣ୍ଠୁ ସେମିତି ଜୀବନ ସାରା ପାଇଁ ସିଧା ହେଇକି ରହିଯିବ। ଆମର ସର୍ଜରୀ କରିକି କୌଣସି ଲାଭ ରହିବ ନାହିଁ। ତେଣୁ ଆମେ ଫିଜିଓଥେରାପି କଣ୍ଟିନ୍ୟୁ କରିବା 3ରୁ 4 ମାସ, 5 ମାସ ପର୍ଯ୍ୟନ୍ତ, ଯେବେ ପର୍ଯ୍ୟନ୍ତ ଆମେ ଛୋଟେଇକି ଚାଲିବା ଆମର ବନ୍ଦ ନ ହେଇଛି, ଆମେ ନର୍ମାଲ ଚାଲିବା ଆମର ଆସିଯିବା ପର୍ଯ୍ୟନ୍ତ, ଆଣ୍ଠୁରେ ପୁରା ଷ୍ଟ୍ରେଙ୍ଗଥ ଆସିଯିବା ପର୍ଯ୍ୟନ୍ତ, ଆମେ ସିଢ଼ି ଚଢ଼ିବା ଉଠିବା ଭଲସେ କରିପାରିବା ପର୍ଯ୍ୟନ୍ତ ଆମେ ଫିଜିଓଥେରାପି କଣ୍ଟିନ୍ୟୁ କରିବା ଦରକାର। ବହୁତ କେସେସରେ କ'ଣ ହେଇଛି ନା ବହୁତ କେସେସରେ ସର୍ଜରୀ କରିକି, ଫିଜିଓଥେରାପି କରିକି ଆମେ ନର୍ମାଲାଇଜ ହେଇଯାଉଛେ। କିଛି ଜଣ ପର୍ସନ୍ ଏକ୍ସେପସନ୍ ଅଛନ୍ତି, ଯେଉଁମାନେ ସର୍ଜରୀ କରିବା ପରେ ଫିଜିଓଥେରାପି ନ କରିକି ଭାବୁଛନ୍ତି ଯେ ସର୍ଜରୀ ଆମେ କରିକି କିଛି ଫାଇଦା ରହିଲାନି, ସର୍ଜରୀ ଖରାପ ହେଇଗଲା। ଏଠି ଆପଣଙ୍କର ଭୁଲ ଗୋଟେ ରହୁଛି କି ଆପଣ ଫିଜିଓଥେରାପି କଣ୍ଟିନ୍ୟୁ କରିଲେନି, ସେଥିପାଇଁ ସର୍ଜରୀର ଫେଲିୟର ହେଲା ବା ସର୍ଜରୀ କାମ ଦେଲା ନାହିଁ। ତେଣୁ ସର୍ଜରୀ ପରେ ଫିଜିଓଥେରାପିଟା ବେଟର ହେବ, ଆମେ କଣ୍ଟିନ୍ୟୁ କରିଦେବା କିଛି ଦିନ ପର୍ଯ୍ୟନ୍ତ। କିଛିଟା କଣ୍ଡିସନରେ ଆମ ପାଖକୁ ପେସେଣ୍ଟ ଆସୁଛନ୍ତି, ଇଭେନ୍ ସର୍ଜରୀ ପରେ ଫିଜିଓଥେରାପି କରିକି ନର୍ମାଲାଇଜ୍ ହେଇଛନ୍ତି, ଠିକ୍ ଚଲାବୁଲା ଚାଲିଛି। ସର୍ଜରୀର ମାସେ ଦେଢ଼ ମାସ ଭଲସେ ଚାଲିଲା, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଠିକ୍ ଠାକ୍ ସେ ରହିଲା, ପେନ୍ କିଛି ହେଲାନି। ଧୀରେ ଧୀରେ ଯେତେବେଳେ ଚଲାବୁଲା କିମ୍ବା ସିଢ଼ି ଚଢ଼ା ଉଠା ଷ୍ଟାର୍ଟ ହେଲା, ପେନ୍ ପୁଣି ପ୍ରଥମ ଭଳିଆ ଆଉ ଥରେ ଷ୍ଟାର୍ଟ ହେବାର ଲକ୍ଷଣ ଆସିଲା, ସର୍ଜରୀ ପରେ ବି ବର୍ଷେ ଦେଢ଼ ବର୍ଷ ପରେ। ବହୁତ କଣ୍ଡିସନରେ, କିଛିଟା କଣ୍ଡିସନରେ ଭଲ ରହୁଛି, କିଛିଟା କଣ୍ଡିସନରେ ଏସବୁ ଜିନିଷ ଆରାଇଜ୍ ହେଉଛି। ତ ଏଇ କଣ୍ଡିସନରେ ଆମେ କ'ଣ କରିବା? ଆମ ହାତରେ ଆଉ କୌଣସି ଉପାୟ ନାହିଁ, ଆମକୁ ଫିଜିଓଥେରାପି ହିଁ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଆଇଦର ଆପଣ ସିଧା ଫିଜିଓଥେରାପିଷ୍ଟଙ୍କ ପାଖକୁ ଆସିପାରିବେ, ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରିଦେଇପାରିବା, କିମ୍ବା ଯେଉଁ ଅର୍ଥୋପେଡ଼ିସିଆନ୍ ଆମର ସର୍ଜରୀ କରିଥିବେ ତାଙ୍କ ପାଖକୁ ଆମେ ଗଲେ ସିଏ ଆଉ ଥରେ ଫିଜିଓଥେରାପିକୁ କରାଇବାକୁ ରେଫର କରନ୍ତି। ତେଣୁ ଏଇଟା ଆମର ରହିଲା treatment protocol, grade 1, grade 2, grade 3, grade 4ର। ତେଣୁ ଏଥିରୁ ଆପଣମାନେ ସମସ୍ତେ ଜାଣିସାରିବେଣି କି ଆମକୁ କେଉଁ ଗ୍ରେଡ୍ ପର୍ଯ୍ୟନ୍ତ ଭିତରେ, ବା ସଚେତନ ହେଇସାରିବେଣି କି କେଉଁ ଗ୍ରେଡ୍ ପର୍ଯ୍ୟନ୍ତ ଭିତରେ ଆମେ ଟ୍ରିଟମେଣ୍ଟ କରାଇ ଦେବାଟା ବେଟର। ସବୁବେଳେ ସର୍ଜରୀକୁ, ମୁଁ ପ୍ରଥମରୁ କହି ଆସିଛି, ସର୍ଜରୀ ଗୋଟେ ଟ୍ରିଟମେଣ୍ଟ ନୁହେଁ, ଏଇଟା ଗୋଟେ ଲାଷ୍ଟ ଅପସନ୍। ତେଣୁ ଆମେ ସବୁବେଳେ ସର୍ଜରୀକୁ ଆଭଏଡ଼ କରିବା। ଯଦି କେସ୍ ଅଧିକ ବଢ଼ିଯାଇଛି, ଆମ ହାତରେ କିଛି ମାନେ ଆଉ ଆମ ହାତରେ କିଛି ନାହିଁ, ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଆମେ କିଛି ଫିଜିଓଥେରାପି ଦ୍ୱାରା କିମ୍ବା ମେଡ଼ିସିନ ଦ୍ୱାରା କଣ୍ଟ୍ରୋଲ ହେଇପାରୁନି ପେନ୍, ଦେନ୍ ଆମେ ସର୍ଜରୀ ଅପସନ୍କୁ ଚୁଜ୍ କରିବା। ତେଣୁ ଏଥିରେ ଆପଣମାନେ ସଚେତନ ହୁଅନ୍ତୁ କେଉଁ ଗ୍ରେଡ଼୍ରେ ଆପଣମାନେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବେ। ସୁସ୍ଥ ରୁହନ୍ତୁ, ସଚେତନ ରୁହନ୍ତୁ। ନମସ୍କାର।